ଓମପୁର ପୋଡ଼ାଞ୍ଚଳ ସ୍ଥିତ ଏ ନାଗାଙ୍କର ପୁଅ ଏ ତରୁଣ ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ପଢ଼ାଇଛନ୍ତି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିବା ଏ ତରୁଣ ତାଙ୍କର ତୁଳି ମାଧ୍ୟମରେ ଚିତ୍ର ଆଙ୍କି ଦେଶରେ କିଭଳି କରୋନା ବ୍ୟାପିଛି ଏବଂ ଏହାର ପ୍ରତିକାର ନିମନ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାର କିଭଳି ତତ୍ପରତା ପ୍ରକାଶ କରୁଛନ୍ତି ଏ ନେଇ ସେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। କରୋନା ମୁକାବିଲାରେ ନିୟୋଜିତ ପୁଲିସ ବିଭାଗ ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟ ବିଭାଗୀୟ କର୍ମଚାରୀଙ୍କର ଯୋଗଦାନକୁ ତାଙ୍କର ଚିତ୍ର ମାଧ୍ୟମରେ ଦର୍ଶାଇ ଜନସାଧାରଣଙ୍କୁ ଏମାନଙ୍କର କର୍ତ୍ତବ୍ୟ ନିଷ୍ଠା ଉପରେ ବାର୍ତ୍ତା ଦେଇଛନ୍ତି। ଚୀନରୁ ସଂକ୍ରମିତ ହୋଇ ଆସିଥିବା ଏହି କରୋନା ଭୂତାଣୁ କିଭଳି ଭାରତରେ ପ୍ରସାରିତ ହୋଇଛି ଏବଂ ଭାରତବାସୀ ଲକ୍ଡାଉନ୍ ମାଧ୍ୟମରେ ଏହାର ମୁକାବିଲା କରୁଛନ୍ତି ଏ ନେଇ ଚିତ୍ରଣ କରିଛନ୍ତି। ସେ ଆଙ୍କିଥିବା ଚିତ୍ରଗୁଡ଼ିକୁ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରେ ଉପସ୍ଥାପନ କରି ଜନସାଧାରଣଙ୍କୁ ଆଙ୍କିଥିବା ସମସ୍ତ ଚିତ୍ରର ଉଦ୍ଦେଶ୍ୟ ବୁଝାଇବା ସହ ଜନସଚେତନତା ସୃଷ୍ଟି କରିଥିଲେ। ଏ ତରୁଣଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ବଲପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।